ବିଶ୍ୱରେ ରକ୍ତର ରଙ୍ଗ ପରି ଲାଲ ଥିବା କିଛି ପ୍ରାଣୀର ନାମ ଜାଣନ୍ତୁ। ନମ୍ବର ୱାନ୍ ରେ ହେଉଛି ଷ୍ଟ୍ରବେରୀ ପଏଜନ୍ ଡାର୍ଟ ଫ୍ରଗ୍ ନାମକ ଏକ ବେଙ୍ଗ। ନମ୍ବର ଦୁଇ ହେଉଛି ଏକ ପ୍ରଜାପତି ଯାହାର ନାମ ହେଉଛି ବ୍ଲଡ୍ ରେଡ୍ ଗିଲ୍ଡର। ନମ୍ବର ତିନି ଏକ ମାଛ ଯାହାର ନାମ ହେଉଛି ସାଇମିସ୍ ଫାଇଟିଂ ଫିସ୍। ଚାରି ନମ୍ବର ହେଉଛି ସ୍କାର୍ଲେଟ୍ ଇବିସ୍ ନାମକ ଏକ ବଗ ଏବଂ ପାଞ୍ଚ ନମ୍ବର ସ୍କାର୍ଲେଟ୍ ମାକ୍ୟୁ ନାମକ ଏକ ସୁନ୍ଦର ଶୁଆ। ସାଙ୍ଗମାନେ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ ଲାଇକ୍ କରିବାକୁ ଭୁଲ।